व्यापक सत्य नारायण को विधिवर थे उत्कल जननी झंकटवासिनी माँ बेलापाणी को विधिवर थे माँ ग्रामदेवी ठाकुराणी को विधिवर थे माँ घटगां तारिणी को विधिवर थे बोल मोन आनंद सागर को पैनल फैनल के उठेबू जो बैनर फानर सब उठेबू देखिए समय समस्त भ्रमणिका कथाए रघुनाथ मंगाओ आनुकूल्य ए 18 समुद्र मध्य उदकणिकाए पड़ी गणायमान पड़ी अधम कलाकार
ରଙ୍ଗମଞ୍ଚରେ ପରାକ୍ରମ କରିବା ମାତ୍ରକେ ବାବୁରେ ସେହି ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଉଦ୍ଦେଶ୍ୟରେ ଏକ ମଙ୍ଗଳାଚରଣ ଶ୍ଲୋକଟିଏ ମୁଁ ଆବୃତ୍ତି କରିଛି। ବାବୁ ଗୋଟେ କଥା ପଚାରିବି, ଜଗନ୍ନାଥଙ୍କର କ୍ଷେତ୍ରକୁ ବା ଜଗନ୍ନାଥଙ୍କର ଧାମକୁ କ'ଣ କୁହାଯାଏ? ଶ୍ରୀକ୍ଷେତ୍ର ଧାମ ଜାଣିଛ, ଶ୍ରୀଦେବ ଜାଣିଛ, ବଳଦେବ ଜାଣିଛ, ନୀଳଶୈଳ ଜାଣିଛ। ଆପଣ ମାନେ ବିଚାର କରନ୍ତୁ, ତା ନା କେତେକ ମୋର ଜ୍ଞାନୀ ଗୁଣୀ ବିଦ୍ୟାର୍ଥୀ ମହୋଦୟ ବସିଛନ୍ତି। ମୁଁ ତ ସିମ୍ପୁଲ ପିଲାଟା, ଆଜ୍ଞା ମୁଁ କ'ଣ ଜାଣିଛି? ମୁଁ ତ ଅଜ୍ଞ ମୂର୍ଖ, ଆଜ୍ଞା ମୁଁ କିଛି ଜାଣିନାହିଁ। ଆଜ୍ଞା ତା ନା ଆଜ୍ଞା ବଳଦେବ, ତା ନା ଆଜ୍ଞା ଶ୍ରୀମନ୍ଦିର, ତା ନା ହେଉଛି ନୀଳଶୈଳ, ତା ନା ନୀଳଶୈଳ ନୁହଁ, ତା ନା ବଳଦେବ ନୁହଁ, ତା ନା କ'ଣ ପ୍ରକୃତ ବାସ୍ତବିକ? ପଣ୍ଡିତ ବିଚାର କରନ୍ତୁ, ତା ନାଁଟା ହେଉଛି ଶିବସ୍ତ ଖଣ୍ଡା। କୁରୁକ୍ଷେତ୍ର ଜଗନ୍ନାଥ ଧାମକୁ ଅତିକ୍ରମ ହୋଇ ତମେ କେବେ ଯାଇଛ? ଯାଇଛ? ଜଗନ୍ନାଥଙ୍କ ଧାମକୁ ଯଦି ଯାଇଛ, ଜଗନ୍ନାଥଙ୍କ ମନ୍ଦିରରେ ଠାକୁର କେତେ ଜଣ ବସିଛନ୍ତି? ବାସ୍ତବିକ ସିଏ କିଏ? ଜଗନ୍ନାଥ ବଳଭଦ୍ର ସୁଭଦ୍ରା। ବାପା ଗୋଟେ ଶ୍ଲୋକ ଆବୃତ୍ତି କରୁଛି, ମହିଳା କଣ୍ଠରେ ଆମର କ'ଣ କହିଲା?